ବିଜେପି ପ୍ରଶିକ୍ଷଣ ସେଲ୍ ଓ ଏକତା ଟ୍ରଷ୍ଟର ମିଳିତ ଉଦ୍ୟମରେ ପ୍ରଶିକ୍ଷଣ ଶିବିରର ସଭ୍ୟ ଓ ସଭ୍ୟା, ସ୍ଥାନୀୟ ମହିଳା ଓ ଯୁବକମାନଙ୍କୁ ଆନ୍ତର୍ଜାତିକ ଦିବସ ଉପଲକ୍ଷେ ଯୋଗ ଶିକ୍ଷା ପ୍ରଦାନ କରିଥିଲେ ପ୍ରଶିକ୍ଷଣ ଶିବିରର ଉପଦେଷ୍ଟା ଦୀପ୍ତିରେଖା ପଟ୍ଟନାୟକ। ଏହି କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ଝାଡ଼ପଡ଼ା ରାମ ମନ୍ଦିର ପ୍ରାଙ୍ଗଣରେ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଅତିଥିବୃନ୍ଦ ଏବଂ ସମାଜସେବୀ ଯୋଗ ଦେବା ସହିତ ଦୁଇ ଜଣ ବ୍ରହ୍ମକୁମାରୀ ମହୋଦୟା ଯୋଗ ଦେଇଥିଲେ। ଉକ୍ତ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେପି କର୍ପୋରେଟର ଲଢ଼ି ଏକ ଲଢ଼ିଥିବା ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ସମେତ ସାଧାରଣ ଲୋକେ ସାମିଲ ହୋଇଥିଲେ। ବିଜେପିର ସେଲ୍ର ଅଧ୍ୟକ୍ଷ ରବି ମହାରଣା, ଉପାଧ୍ୟକ୍ଷା ଦୀପ୍ତିରେଖା ପଟ୍ଟନାୟକ, ରଜନୀବାଳା ଦାସ, ତୁଳସୀ ବିଷୋଇ, ଦିବ୍ୟଭାରତୀ ଜେନା, ରାଜେନ୍ଦ୍ର ଦାସ ଓ ବିଶ୍ୱପ୍ରଭା ପୃଷ୍ଟି ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମ ସସ୍ମିତା ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।